ସୁରମା ପାଢ଼ୀ ହେବେ ବିଧାନସଭାର ନୂଆ ବାଚସ୍ପତି। ରଣପୁର ବିଧାୟିକାଙ୍କ ନାଁ ଘୋଷଣା କଲା ବିଜେପି। ବାଚସ୍ପତି ଆସନରେ ବସିବେ କ୍ରମାନ୍ୱୟରେ ଦ୍ୱିତୀୟ ମହିଳା। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭରିଲେ ନାମାଙ୍କନ। ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ, ପୂର୍ବତନ ମନ୍ତ୍ରୀ, ଏଥର ରଣପୁରର ବିଧାୟିକା, ରାଜ୍ୟ ବିଧାନସଭାର ନୂଆ ବାଚସ୍ପତି ପଦ ପାଇଁ ସୁରମା ପାଢ଼ୀଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ନାଁ ଘୋଷଣା ପରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁରମା। ମୁଖ୍ୟମନ୍ତ୍ରୀ ମୋହନ ମାଝି, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ସେ ଭରିଛନ୍ତି ପ୍ରାର୍ଥୀପତ୍ର। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, କେବଳ ସୁରମା ହିଁ ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି। ସୁରମା ପାଢ଼ୀ ନାମାଙ୍କନ ଭରିବା ନେଇ ନବୀନ ସହମତି ଦେଇଥିବା କହିଛନ୍ତି ମୁକେଶ ମହାଲିଙ୍ଗ। ମାନ୍ୟବର ବିଧାୟିକା ସୁରମା ପାଢ଼ୀ ଭାରତୀୟ ଜନତା ପାର୍ଟି ତରଫରୁ ନୋମିନେସନ୍ ଫାଇଲ୍ କରିଛନ୍ତି ଏବଂ ଆଉ ଦ୍ୱିତୀୟ ନୋମିନେସନ୍ କେହି କରିନାହାନ୍ତି କୌଣସି ରାଜନୈତିକ ଦଳ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝିଜୀ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ମାନ୍ୟବର ବିଧାୟକ ନବୀନ ପଟ୍ଟନାୟକଙ୍କ ସହିତ କଥା ବି ହୋଇଥିଲେ ଏବଂ ସେ ମଧ୍ୟ ତାଙ୍କର ନୋମିନେସନକୁ ସପୋର୍ଟ କରିବା ପାଇଁ ଓଭର ଫୋନ୍ କହିଥିଲେ। ରାଜ୍ୟ ବିଜେପିର ଆଗଧାଡ଼ିର ବିଜେପି ନେତ୍ରୀ ସୁରମା ପାଢ଼ୀ, ଜାତୀୟ ସ୍ତରରେ ବି ରହିଛି ତାଙ୍କର ସୁନାମ। 1988 ବିଜେପିରେ ଯୋଗ ଦେଇଥିବା ସୁରମା 1998-2000 ପର୍ଯ୍ୟନ୍ତ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲେ। 2000-2002 ପର୍ଯ୍ୟନ୍ତ ଜାତୀୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବେ ତୁଲାଇଥିଲେ ଗୁରୁ ଦାୟିତ୍ୱ। ଜାତୀୟ କାର୍ଯ୍ୟକାରୀ କମିଟିରେ ସ୍ଥାନ ପାଇବା ସହ 2004 ପ୍ରଥମ ଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ। 2004-2008 ପର୍ଯ୍ୟନ୍ତ ସେ ସମବାୟ ବିଭାଗର ମନ୍ତ୍ରୀ ବି ଥିଲେ। 2009-2014-2019 ସାଧାରଣ ନିର୍ବାଚନରେ ସେ ରଣପୁର ନିର୍ବାଚନ ଲଢ଼ିଥିଲେ ବି ପରାସ୍ତ ହୋଇଥିଲେ, କିନ୍ତୁ 2024 ସେ ପୁଣି ପିନ୍ଧିଲେ ବିଜୟ ମୁକୁଟ। ପ୍ରମିଳା ମଲ୍ଲିକଙ୍କ ପରେ ସୁରମା ପାଢ଼ୀ ହେବେ ଓଡ଼ିଶା ବିଧାନସଭାର ଦ୍ୱିତୀୟ ମହିଳା ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ୍ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର୍ ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।